ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସାଣିଆ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଯଦି ଆପଣ ଜଣେ ଚାଷୀ, ଆପଣ ଧାନ ଚାଷ କରୁଛନ୍ତି, ମଣ୍ଡିରେ ଧାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ୍ ପାଇଁ ଗୋଟିଏ ଫର୍ମ ଆବଶ୍ୟକ ପଡ଼ୁଛି। ସେ ଫର୍ମଟେ ଫିଲ୍ଅପ୍ କରିକି ଆପଣ ନିଜ ସୋସାଇଟିରେ ଆପଣ ଦେବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେବ। ଆସନ୍ତୁ, ଆଜି ଭିଡ଼ିଓରେ ଜାଣିବା ଆପଣ କିପରି ଭାବରେ ଫର୍ମଟି ଡାଉନଲୋଡ଼୍ କରିବେ, କେଉଁଠୁ ପାଇବେ। ଆସନ୍ତୁ, ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହି ପୋଷ୍ଟର ଲିଙ୍କ୍ ଦେଇଦେଉଛି, ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ 2024 ଡାଉନଲୋଡ଼୍। ଏହି ପୋଷ୍ଟକୁ ଆସିବେ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଲିଙ୍କ୍ ପାଇଯିବେ ଫର୍ମ ଡାଉନଲୋଡ଼୍ କରିବାର। ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ 2024 ଡାଉନଲୋଡ଼୍ here, ଏଠାରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଫର୍ମଟି। ତାପରେ ପ୍ରିଣ୍ଟ କରିକି ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ ଯାହା ଯାହା କାଗଜପତ୍ର ଦରକାର, ତାହା ଯୋଡ଼ି ଆପଣ ନିଜ ସୋସାଇଟିରେ ଦେଲେ ସେମାନେ ଫର୍ମ ଗ୍ରହଣ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। କିମ୍ବା ଆପଣ food Odisha.in ୱେବସାଇଟ୍କୁ ଆସିକି ଏଠାରେ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଅଛି। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଠାରେ ମଧ୍ୟ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଏଠାରେ ଦେଖନ୍ତୁ ଲେଖା ଅଛି। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, 2000 ଫର୍ମ 2024-25 PDF। ଏହି ଫର୍ମଟି ଆପଣ ଡାଉନଲୋଡ଼୍ କରିକି, ପ୍ରିଣ୍ଟ କରିକି, ଆପଣ ଫିଲ୍ଅପ୍ କରିକି ନେଇ ସୋସାଇଟିରେ ଦେବେ। ଏହିପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ଡାଉନଲୋଡ଼୍ କରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।